ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିନା। ୱେଲକମ୍ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିନାସ୍ ବ୍ଲଗ୍କୁ। ଆଜି ମୁଁ ମୋ ଗାର୍ଡ଼େନ୍ରେ ଗୋଟେ ନୂଆ ପ୍ଲାଣ୍ଟ ଆଡ଼୍ କରିବାକୁ ଯାଉଛି। ସେଇଟା ହେଲା ଚେରି ପ୍ଲାଣ୍ଟ। ଗୋଟେ ନୂଆ ପ୍ଲାଣ୍ଟ ଆଣିଛି ମାର୍କେଟରୁ, ବହୁତ ଅଧିକା କଷ୍ଟ ଏହାର, ତଥାପି ଗୋଟେ ନିଶା ଗଛକୁ ଲଗାଇବା। ତେଣୁ ଚେରି ପ୍ଲାଣ୍ଟଟି ମୁଁ ଦେଖିଥିଲି ବି, ଆଉ ଆମ ଏନ୍ଭାଇରୋନମେଣ୍ଟରେ ବହୁତ ଭଲ ହେଉଛି, ସେଇଥିପାଇଁ ମୁଁ ଆଣିଛି। ତେଣୁ ତା ପାଇଁ ଗୋଟେ ପଟ୍, 2x2 ଇଞ୍ଚରେ ବି ଆଣିଛି ମୁଁ ପଟ୍। ଆଉ ତା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଯେମିତି ତା ପାଇଁ ନଡ଼ିଆ ଖୋଳ, କୋକୋପିଟ୍, ନିମ୍ବ ପିଡ଼ିଆ, ତାପରେ ଅର୍ଗାନିକ୍ କମ୍ପୋଷ୍ଟ, ଖାଲି ଭର୍ମି କମ୍ପୋଷ୍ଟ, ସବୁ ଟାଇପ୍ର ଦେଇ ପ୍ଲସ୍ ଗାର୍ଡ଼େନ୍ ସଏଲ୍, ଏସବୁ ଜିନିଷକୁ ଦେଇକିନା ମୁଁ ତାକୁ ଲଗାଇବାକୁ ଯାଉଛି। ଆପଣ ଗୋଟେ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଅର୍ଗାନିକ୍ କମ୍ପୋଷ୍ଟ, ବହୁତ କଷ୍ଟ ଅଧିକା ଏହାର, ଗୋଟେ ମୁଠା ଇଜ୍ ସଫିସିଏଣ୍ଟ। ଏଇଟା ହେଉଛି ଫର୍ମି କମ୍ପୋଷ୍ଟ, ଏଇଟା ନିମ୍ବ ପିଡ଼ିଆ ପୋକ ଜୋକ ନ ହେବା ପାଇଁ, ଆଉ ଗୋଟେ ଟାଇପ୍ର ନ୍ୟୁଟ୍ରିଏଣ୍ଟ, ଇଏ କୋକୋପିଟ୍। ମୁଁ ତାକୁ ଅଲରେଡ଼ି 24 ଆୱାର୍ସ ଓଦା କରିକି ରଖିଛି କୋକୋପିଟ୍, ତାକୁ ପାଣି ବି ଅଛି ସେଥିରେ। ତା ଛଡ଼ା ଗାର୍ଡ଼େନ୍ ସଏଲ୍ ବି ବହୁତ ସାରା ରଖିଛି, ଯେହେତୁ ପଟ୍ଟି ବହୁତ ବଡ଼ ଆଉ ଗଛଟି ବଡ଼ ହେବ, ତେଣୁ ତା ପାଇଁ ଗାର୍ଡ଼େନ୍ ସଏଲ୍ ବି ବହୁତ ସାରା ରଖିଛି। ତେଣୁ ଆସନ୍ତୁ, ପ୍ରଥମେ ପଟ୍ରେ ନଡ଼ିଆ ଖୋଳକୁ ଦେଇଦେବା। ନଡ଼ିଆ ଖୋଳର ଇଏ କ'ଣ ସୁବିଧା ନା, ସେଇଟା ଯେହେତୁ ୱାଟର୍ ହୋଲ୍ଡିଂ କାପାସିଟି ଥାଏ, ତ ତଳେ ତାକୁ ରଖିଦେଲେ ଚେରମାଡ଼ିଆକୁ ବହୁତ ଭଲ କାମ କରେ। ମୁଁ ଗାର୍ଡ଼େନ୍ ସଏଲ୍କୁ ଭରି କରିଦେଉଛି ଅଧା, ପାଖାପାଖି ଅଧା ଦେଲା ପରେ ମୁଁ ନିମ୍ବ ପିଡ଼ିଆ ସେଥିରେ ଗୋଟେ ମୁଠା ଦେଇକି ମିଶାଇ ଦେବି। କାରଣ ନିମ୍ବ ପିଡ଼ିଆଟା ଏକ ତ ପୋକ କୌଣସି ଟାଇପ୍ର ପୋକ ଜୋକ ହେବେନି, ପ୍ଲସ୍ ସେଥିରେ ନ୍ୟୁଟ୍ରିଏଣ୍ଟର କାମ କରିବ। ପ୍ଲସ୍ ମୁଁ କିଛି ଦେଇଦେଉଛି ଅର୍ଗାନିକ୍ କମ୍ପୋଷ୍ଟ, ବେଶୀ ହେଇଗଲା ମୁଁ ତାକୁ, କାରଣ ଏଇଟା ବହୁତ କଷ୍ଟଲି ନା, ତେଣୁ ଗୋଟେ ମୁଠା ହିଁ ସଫିସିଏଣ୍ଟ ହେବ ସେଥିପାଇଁ। ତାପରେ ମୁଁ ତାକୁ ଦେଇଦେବି ଭର୍ମି, ଭର୍ମି କମ୍ପୋଷ୍ଟ, ତାକୁ ବି ତା ସହିତ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ତାପରେ ମୁଁ ଯେଉଁ କୋକୋପିଟ୍କୁ ଅଲରେଡ଼ି ରଖିଥିଲି ପାଣିରେ ଓଦା କରିକିନା, ତାକୁ ମୁଁ ସେଥିରେ ମିଶାଇ ଦେଉଛି। ମାଟିଟି ଯେମିତି ବହୁତ ନ୍ୟୁଟ୍ରିଏଣ୍ଟ ରିଚ୍ ହେବା ଦରକାର, କାହିଁକିନା ଗଛ ଯେତେ ଅଧିକା ଖାଦ୍ୟ ପାଇବ ତା'ର ମାନେ ଗ୍ରୋଥ୍ ସେତେ ଅଧିକା ହେବ, ତା କ୍ୱାଲିଟି, ତା'ର ଲିଫ୍ ଗ୍ରୀନ୍ ହେବ। ଏ ଦେଖନ୍ତୁ, କିଛି ଗାଇଡ଼େନ୍ ସଏଲ୍ ବି ମୁଁ ଆଡ଼୍ କଲି, ଯେହେତୁ ପଟ୍ଟି ବହୁତ ହି ବଡ଼ ଅଛି, ତେଣୁ ତାକୁ ଟିକିଏ ଅଧିକା ଦରକାର ପଡ଼ୁଛି। ଏବେ ଗଛକୁ ଇନକର୍ପୋରେଟ୍ କରିବା, ଗଛକୁ ଟିକିଏ କାଢ଼ିକି ତାକୁ ପୁରା ମୁଁ ସେ ଯେଉଁ ରୁଟ୍ ବଲ୍ବ ଯେଉଁଟା କହୁଛନ୍ତି ଆପଣ, ତା ସହ ମୁଁ ତାକୁ ଭଲ ଭାବରେ ଚେର ଯେମିତି ନ ଛିଣ୍ଡେ ଧ୍ୟାନ ଦେଇକି ତାକୁ ଭଲ ଭାବରେ ସେଠୁ ଉଠାଇ ତାକୁ ପଟ୍ରେ ଲଗାଇବା ପାଇଁ ମୁଁ ଚେଷ୍ଟା କରୁଛି ବର୍ତ୍ତମାନ। ଆପଣ ଦେଖିପାରୁଛନ୍ତି ଚେରି ଗଛଟା ଗୋଟେ ନୂଆ ଆମ ଏନ୍ଭାଇରୋନମେଣ୍ଟ ଲୋକ କରିଛନ୍ତି, ବହୁତ ବହୁତ ରେୟାର ସେଇଟା। ସେଇଟା ବିଶେଷ କରି ଥଣ୍ଡା ଟେମ୍ପରେଚର୍ ବା ଆଉଟ୍ ଅଫ୍ ଓଡ଼ିଶାରେ ତାକୁ ବେଶୀ ଦେଖାଯାଏ, ହିମାଚଳରେ। ତ ଆମ ଏନ୍ଭାଇରୋନମେଣ୍ଟରେ ବି ଲୋକ ଆଜିକାଲି କଲେଣି, ପ୍ରାୟତଃ ସବୁ ପ୍ଲାଣ୍ଟ ଆମେ ଟ୍ରାଏ କରୁଛୁ। ଦେଖନ୍ତୁ, ତାକୁ ଆଉ ଟିକିଏ ଭଲ ଭାବରେ ମାଟି ଦେଇକିନା ତାକୁ ମୁଁ ବଢ଼ିଆସେ ଲଗାଇ ଦେଇଛି। ତାପରେ ତାକୁ ଭଲକି ତା ମୂଳଟାକୁ ଚାପି ଦେବି, ଚାପି ଦେଇକିନା ସେଥିରେ ମୁଁ ଆଉ ଟିକିଏ ଭଲ ମାଟି ଦେଇକିନା ପାଣି ଦେବା, ପାଣି ତ ମଷ୍ଟ। ମୁଁ ଏଥିରେ ପଲାଇଟ୍ ବି ମିଶାଇଛି, ଆଉ ପାଣି ଦେବେ, ପାଣିଟା ମଷ୍ଟ ସଫିସିଏଣ୍ଟ ୱାଟରିଂ ହେବା ଦରକାର, ଯେହେତୁ ଏଇଟା ଶୀତ ଦିନ ଡ୍ରାଏ ହେଇଯାଏ ଜଲ୍ଦି, ତେଣୁ ଗଛରେ ପାଣି ଦେବା ନିହାତି ଆବଶ୍ୟକ। ତ ମୁଁ ପାଣି ଦେଇଦେଲି, ଆଉ ୟାକୁ ପ୍ରଥମେ ଆପଣ ସେଟ୍ ଡ୍ରାଏରେ ରଖିବେ, କାହିଁକିନା ଯେହେତୁ ଗଛଟି ଆସିଲା ତେଣୁ ସେଟ୍ ଡ୍ରାଏ ରହିବା ନିହାତି ଜରୁରୀ। ଆପଣ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍